ସେ ଟିକେ କଲର୍ ଦେଇକି ସେ ମଦ ଢାଳିକରି ଟିକେ ପାଣି ଦେଇକରି ପୁରେଇ ଦେଉଥିଲୁ ଆର୍ କ୍ୟାପ୍ ମାରୁଥିଲୁ ଆର୍ ସିଲ୍ ମାରୁଥିଲୁ। ରାଉରକେଲା ସହରରୁ ବିପୁଳ ପରିମାଣରେ ନକଲି ମଦ ଜବତ କରାଯାଇଛି। ଭଡ଼ାଘରେ ଚାଲିଥିଲା ନକଲି ମଦର କାରବାର। ତିଆରି କରାଯାଉଥିବା ନକଲି ମଦ ଏବଂ ସପ୍ଲାଏ ହେଉଥିବା ରାଉରକେଲା ସହର ବିଭିନ୍ନ ସ୍ଥାନକୁ ସହରର ପାନପୋଷ ବସ୍ତିରେ ଅବକାରୀ ବିଭାଗ ଚଢ଼ାଉ କରିଛି। ବିପୁଳ ପରିମାଣରେ ନକଲି ଦେଶୀ ମଦ ଜବତ କରାଯାଇଛି। ସେଟା କେମିତି କହିବି 120 ଟଙ୍କା ପରି ଖର୍ଚ୍ଚ ହେଉଥିଲା। ସେ ବିକ୍ରି କରିବାର ଅଲଗା ଲୋକ ଥିଲେ ଆପେ ଆସିକି ନେଇଯାଉଥିଲେ। ନାଇଁ ସେମିତି ଲିଟର ନାଇଁ, ଗୋଟେ ଗୋଟେ ପେଟି ହେଉଥିଲା, ଦୁଇ ଦିନ ତିନି ଦିନରେ ଥରେ ହେଉଥିଲା। ସପ୍ଲାଇ ନିଜେ ଆସନ୍ତି ଆଉ ନେଇଯାଉଥିଲେ, ମୋର ସେଟା ସାଙ୍ଗରେ କଣ୍ଟାକ୍ଟ ନାହିଁ। ନାମିଦାମୀ ବ୍ରାଣ୍ଡରେ ନକଲି ବିଦେଶୀ ମଦ, ନକଲି ମଦ କାରଖାନା ସହ ଦୁଇ ମାଫିଆଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ପୂଜା ବଜାରରେ ବାହାର ରାଜ୍ୟକୁ ଆସୁଥିବା ନକଲି ମଦ ବିଭିନ୍ନ ସ୍ଥାନରେ ବିକ୍ରୟ ହେଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ ପାନପୁସ୍ଥିତ ପାଲ ହାଇଟ୍ ନିକଟରେ ଥିବା ଏକ ନକଲି ମଦ କାରଖାନା ଉପରେ ଚଢ଼ଉ କରିଛି। ସେଠାରୁ ଅବକାରୀ ବିଭାଗ 182 ଲିଟର ନକଲି ବିଦେଶୀ ମଦ, ବହୁ ପରିମାଣରେ ନକଲି ଲେବଲ ଆଉ ବୋତଲ ସିଲ୍ ମେସିନ୍ ଆଦି ଜବତ କରିଛି। ଏହା ସହ ମଦ ବିକ୍ରୟ ପାଇଁ ବ୍ୟବହୃତ ହେଉଥିବା କାର୍ ସ୍କୁଟିକୁ ଜବତ କରାଯାଇଛି। ଗିରଫ ଦୁଇ ମଦ ମାଫିଆ ଶତ୍ରୁଘ୍ନ ପସାୟତ ଏବଂ ଗଣେଶ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୋକାଲ ଚାହିଦାକୁ ପୂରଣ କରିବା ପାଇଁ ଜେନେରାଲି ମଦ ମାଫିଆ ଏଇ ସିଜନର ଫାଇଦା ଉଠାଇକି ସେମାନେ ବାହାରୁ ମଦ ଆଣିକି ଡୁପ୍ଲିକେଟ୍ ବଟଲିଂ କରନ୍ତି। ତ ସେଇ ଆମ ସ୍ପାଇ ହିସାବରେ ଆମେ ଗତକାଲି ରାତିରେ ଗୋଟେ ଠୋସ୍ ଖବର ପାଇଲୁ, ସେଥିରେ ଆମ ସମସ୍ତ ଷ୍ଟାଫ୍କୁ ସେ ଘର ଘେରାଉ କରିଥିଲୁ, ସମୟକୁ ଅପେକ୍ଷା କରୁଥିଲୁ, ଠିକ୍ ସମୟରେ ଆମେ ରେଡ୍ କରାହେଲା। ଆଉ ଆର୍ଲି ମର୍ଣ୍ଣିଂ 5:30 ଆମେ ରେଡ୍ ଆରମ୍ଭ ହେଲା। ଆଜି 9:00 ପର୍ଯ୍ୟନ୍ତ ସେ ରେଡ୍ରୁ ବିପୁଳ ପରିମାଣରେ ଡୁପ୍ଲିକେଟ୍ ମଦ ତିଆରି ଜଣାପଡ଼ିଲା। ସେଥିରେ ଆମର ଅରୁଣାଚଳ ପ୍ରଦେଶର ଡୁପ୍ଲିକେଟ୍ ମଦ ସେଟା ଆଣିକି ଏଠି ବଟଲିଂ କରନ୍ତି ସେମାନେ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।